ଆଜି ଆମର ଭିତରେ ମୁଁ ଇଣ୍ଟେଲେକ୍ଚୁଆଲ ମାସ ବସିଛନ୍ ଜାଗାରେ, ସେ ଜାଗାରେ ନିଜ ମତ ବ୍ୟକ୍ତ ପ୍ରକାଶ କରିବାର ଚାହିଁ ଗୋଟେ ଆପଣମାନେ ସୁଯୋଗଟେ ଫିଲ୍ଡରେ ତିଆରି କରିଥିଲେ, ଏଥିଲାଗି ବୋଲିକରି ଆପଣଙ୍କୁ ଆମର ଏକ କୃତଜ୍ଞତା ଜ୍ଞାପନ କରୁଛେ। ବରପାଲି ମାଟି ସେ ମାଟି ହେ ଯେନ୍ ମାଟି ଆମେ ଜନ୍ମ ନେଇଛୁ, ଯେଟା ଗୋଟେ ସାହିତ୍ୟିକ ମାଟି, ଧୀର ମାଟି, କଳା ସଂସ୍କୃତିର ମାଟି। ଯେତେବେଳେ ବରପାଲି ମାଟିକେ ଲୋକେ ନାଇଁ ଜାଣନ୍, ଗଙ୍ଗାଧରଙ୍କ ନାଁ ଭଳି ଜାଣସନ୍ ସାରା ବିଶ୍ୱରେ, ସେଭଳି ଭାବରେ ଯଦି ସ୍ୱାଧୀନତା ସଂଗ୍ରାମର ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକଙ୍କର ନାଁ ଆସେ, ତ ନାଁ ଦେଇକି ସମସ୍ତେ ଜାଣସନ୍ ବରପାଲିର ନାଁକେ ବୋଲିକରି। ସେଟା ବାନ୍ଧ ଶିଳ୍ପୀକେ ଯଦି ଦେଖମା, ପ୍ରଥମ କରି ସେ ମହାନ କଳାର ବରପାଲି ଦରବାର ଗୌରବାନ୍ୱିତ ହେଲେ, ତାଙ୍କର ପିତା ସୁରେନ୍ଦ୍ର ବାବୁଙ୍କର ପିତା ପିତା ଯିଏକି ହେଉଛନ୍ କୁଞ୍ଜ ବିହାରୀ ନିହେ, ପଦ୍ମଶ୍ରୀ କୁଞ୍ଜ ବିହାରୀ ନିହେ, ଯେ ସମୟରେ ଭୁଲିଆ ଧନକେ ଏତେ ପିସ୍ତୁଟିଆ କାମ ଆଏ, ପିସ୍ତୁଟିଆ କାମ ଉପରେ ଏତେ ଗୁମଲା ଧନକେ କାମ ଆଏ, ଯେ ଇ କାମକେ ଅନ୍ୟ ଜାତି ସହଜରେ ଶିଖି ନାଇଁ ପାରନ୍, ଆଜି ପର୍ଯ୍ୟନ୍ତ ବି ନାଇଁ ପାର୍ବାର୍। ସୂତା ସୂତାକେ ନେଇକରି କେତେ ସୂତା ବାନ୍ଧେ, ତାର୍ ଉପରେ କାଁ ବାନ୍ଧ ଡିଜାଇନ୍ ପା, ତାପରେ କାଁ କଲର୍କେ କରା ଥିବା, ନିର୍ଦ୍ଦିଷ୍ଟ ଗୋଟେ କଳାକାର ନାଇଁ ହେଲେ ଇ କାମ କର୍ବାଟା ଗୋଟେ ଅସମ୍ଭବ ହେ। ଆର୍ ଇ କପଡ଼ା ଉପରେ ସମସ୍ତେ ଡିଜାଇନ୍ କରିକରି ଫାସ୍ ପିଟି ଦେବାଟା ଗୋଟେ ସହଜ କାମ, କିନ୍ତୁ ଗୋଟେ ଗୋଟେ ସୂତାକେ ନେଇକରି ପ୍ରଧାନ ଗୋଟେ ଚିତ୍ର ତିଆରି କର୍ବାର ଚାହୁଁଛି, ଗୋଟେ ବହୁତ ଡିଫିକଲ୍ଟ କାମ ଥାଏ। ସେତେବେଳେ ଯେତେବେଳେ ଇଂରେଜ ମାନେ ଦେଖିଲେ ଏଇ କାମଟା, ଆମେରିକାର ଲୋକ ଦେଖିଲେ, ସେମାନେ ଚିନ୍ତା କଲେ ଯେ ପ୍ରକୃତ କଳାକାରୀ କାମ ଭିତରେ ଫୁଟି ଆସୁଅଛି। ସେଥିର୍ଲାଗି ବୋଲିକରି ପଦ୍ମଶ୍ରୀଙ୍କୁ ପାଖରେ ଦେଖିଲେ କୁଞ୍ଜ ବିହାରୀ ବାବୁଙ୍କୁ, ଆଜି ତାଙ୍କ ସୁଯୋଗ୍ୟତମ ସନ୍ତାନ ଯିଏକି ବିଶିଷ୍ଟ ବାନ୍ଧ ଶିଳ୍ପୀ ସୁରେନ୍ଦ୍ର କୁମାର ମେହେରଙ୍କୁ, ସମ୍ବଲପୁର ଗଙ୍ଗାଧର ମେହେର କଲେଜ ଆଜି ଯେନ୍ ଯାଇଛନ୍ ତାଙ୍କର ଦିଲ୍ଲୀ ଉପାଧି, ସେ ଦିଲ୍ଲୀ ଉପାଧି ଉପରେ ମୁଁ କିଛି କହିଲି। ସେ ଦିଲ୍ଲୀ ଉପାଧି ସେ ଉପାଧି ଯେଉଁଟା ଗୋଟେ ଇଣ୍ଟେଲେକ୍ଚୁଆଲ ମାସ ଚିନ୍ତା କରୁଛି। ଆପଣମାନେ ଦେଖିଥିବେ ଭାରତବର୍ଷର ରାମାନନ୍ଦ ସାଗର ଯିଏକି ପ୍ରେମନଗର ଝୁଟା କେହିକା ବହୁତ ଗୁଡ଼ାଏ ସିନେମା ତିଆରି କରିଦେଲେ, କିନ୍ତୁ ସେତେବେଳେ ତାଙ୍କୁ ଡାଇରେକ୍ଟ ଉପାଧି ନାଇଁ ଦେଇଥିଲେ। ଯେତେବେଳେ ରାମାୟଣ ଧାରାବାହିକ ବିରାଟ ଗୋଟେ ଧାରାବାହିକ ନିର୍ମାଣ କରିଦେଲେ, ସାରା ଭାରତବର୍ଷର ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା, ତ ତାଙ୍କର ଜ୍ଞାନ ଯେଉଁ ପ୍ରସ୍ଫୁଟିତ ହେଲା, ସେତେବେଳେ ଭାରତର ଲୋକେ ଅନୁଭବ କଲେ ଯେ ସେ ପ୍ରକୃତ ରାମାୟଣ ଉପରେ ଜ୍ଞାନ ଅର୍ଜନ କରିଛନ୍। ସାକ୍ଷାତ ରାମାୟଣ ସାତ ପ୍ରକାର ରାମାୟଣକେ ନେଇକି ସେ ଗୋଟେ ଧାରାବାହିକ କରିଛନ୍ ବୋଲି, ତାପରେ ରାମାନନ୍ଦ ସାଗରଙ୍କୁ ଡିଲିଟ୍ ଉପାଧି ଦିଆଗଲା। ସେ ପରିପ୍ରେକ୍ଷୀରେ ଆପଣମାନେ ମୁଁ କେତେଟା ଉଦାହରଣ କହୁଛେ, ବହୁତ ଗୁଡ଼ାଏ ବହୁତ ଲୋକ ବହୁତ ସିନେମା ତିଆରି କରୁଛନ୍, କିନ୍ତୁ ଏଟା ଗୋଟେ ସିନେମା ତିଆରି ଯେଉଁଟା କି ଲୋକ ସାଧାରଣ ଲୋକ ଶିଖୁଛନ୍, ଜ୍ଞାନ ଆହରଣ କରୁ ଜାଗ୍ରତ ହଉଁ ଯେ ଆମ ଭାରତ କାଣା, ଭାରତରେ କାଣା କରବାର ପରିପ୍ରେକ୍ଷୀରେ ବିଶିଷ୍ଟ କଳାକାର ଆପଣମାନେ ଯେମିତି ମନୋଜ କୁମାରଙ୍କର କଥା, ଦେଶଭକ୍ତି ସିନେମା ଯେତେବେଳେ ତିଆରି ପରବର୍ତ୍ତୀ ସମୟରେ ମନୋଜ କୁମାରଙ୍କୁ ହିଁ ଡିଲିଟ୍ ଉପାଧି ଦିଆ ହୋଇଥିଲା, ସେଟା ସେମାନେ ଅନୁମାନ କଲେ ଯେ ଯାହା ହଉ ଆମର ଓଡ଼ିଶାର ଗୋଟେ ଗର୍ବ ଗୌରବ ଯେ ବାନ୍ଧ କଳାର ଉପରେ ଡିଲିଟ୍ ଉପାଧି ଦେବାଟା, ମୁଇଁ ତ ମୋର ମନେ ଭାବୁଛି ଯେ ସେ ପଦ୍ମଶ୍ରୀର ଗୋଟେ ବଡ଼ ଉପାଧି ହେ ବୋଲିକରି। ପଦ୍ମଶ୍ରୀଟା କ'ଣ ଆସୁଛେ, ଆମେ ସେ ଭିତରକେ ନେଇ ଯାଉ, ନେଇ ଜାଣିପାରୁ ହୁଏତ କେନ୍ ହିସାବରେ ମାର୍କିଂ କରୁଛନ୍, କାଣା କରୁଛନ୍, କାଣା ନେଇ, କିନ୍ତୁ ଡିଲିଟ୍ ଏଇଟା ଯେ ଜଣେ ହେଲା ବିଏ ପାଠ କରୁଛି, ବିଏ ପରେ ଏମ୍ ଏ ପାଠ କରୁଛି, ଭଲ ଭାବେ ପାଇଲେ ଭାବରେ ଜାଣୁଥିଲେ ଭାବରେ ଜାଣୁଥିଲେ, ଇଏ ତାପରେ ଏମ୍ ଏ ପଢ଼ିଲା ପରେ ଏମ୍ ଫିଲ୍, ଏମ୍ ଫିଲ୍ କଲା ପରେ ପି ଏଚ୍ ଡି, ପି ଏଚ୍ ଡି ପରେ ଡିଲିଟ୍ ହେଲେ ସାର୍ ଏଇଟା ଯାଇକି ନା ବୁଝେ ଡିଲିଟ୍ କରିପାରସନ୍। ଆଉ ଏମ୍ ଫିଲ୍ଟା ତିନି ବର୍ଷ ଗୋଟେ ବହିରେ ସମ୍ପୂର୍ଣ୍ଣ ଲେଖବାକେ ପଶି, ଯେନ୍ଟାକି ତା ପି ଏଚ୍ ଡି ଆମେ କହୁଛୁ ଡକ୍ଟର ଉପାଧି ପାଇବାର ଲାଗି, ସେ ବହିଟା ସିଲେକ୍ସନ୍ କରସନ୍, ଆଉ ପ୍ରଫେସର ମାନେ ଦେଖସନ୍ ଟ୍ରିନିଂ କରି କାଣା ଭୁଲ ଅଛେ, କାଣା ନାଇଁ, କାଣା ହେବାର କଥା, ତାର ଉପରେ ଯଦି ବି କାଣା ଅଛି ସେଟା ହେଉଛେ ଡିଲିଟ୍। ଜଣେ ଜଣେ ଯଦି ପରମାନେ ଜ୍ଞାନ ନାଇଁ ନ, ତ ସେମାନେ ଡିଲିଟ୍ ନାଇଁ ଦିଅନ୍। ଆର୍ ଆଜି ଯେହେତୁ ଡିଲିଟ୍ ଉପାଧି ମିଳି, ସେଟା ସୁରେନ୍ଦ୍ର ମେହେରଙ୍କୁ ନେଇ ସାରା ବର୍ତ୍ତମାନ ଜିନିଷ ବୋଲିକରି ମୁଇଁ ଅନୁଭବ କରୁଛେ। ଆରୁ ସୁରେନ୍ଦ୍ର ବାବୁଙ୍କର ଗୋଟେ ଅନୁରୋଧ, ସେ ଆମର ଜାତି ସମାଜର ହେଲେ ବି ସେ ବରପାଲିର ସମାଜର ସଂସ୍କରଣ,
ସେ ଯେନ୍ତା ଗୋଟେ କଳାକାର ବାହିରେ ତାଙ୍କର ବାପା ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ରାଷ୍ଟ୍ରପତି ପୁରସ୍କାର ବିଭିନ୍ନ ଆୱାର୍ଡ ପାତିଲ କରି ସେ ଦିଲ୍ଲୀ ଡବା ଦେବି ଚାହିଁଲେ ଭଗବାନ କରୁନ୍ ବହୁତ ଗୁଡ଼ାଏ କଳାକାର ସେ ସୃଷ୍ଟି କରୁନ୍ ବାନ୍ଧ କଳାର ଝିଲ ଉପରେ ତାଙ୍କର ଅଖତ ଜ୍ଞାନ ଅଛି ସେହି ଜ୍ଞାନକେ ସେ ବିଚାରଣ କରୁନ୍।